ମଧ୍ୟାହ୍ନ ଖବର ସହ ମୁଁ ଚିନ୍ମୟୀ ପ୍ରଥମେ ହେଡ୍‌ଲାଇନ୍ ହାରିବ କରୋନା ଜିତିବ ଦେଶ ଲଗାତାର 2 ଲକ୍ଷ ତଳେ ଦୈନିକ ସଂକ୍ରମଣ 24 ଘଣ୍ଟାରେ 45 ଦିନରେ ସବୁଠୁ କମ୍ ପଜିଟିଭ ହର୍ଷବର୍ଦ୍ଧନ କହିଲେ କରୋନା ଲଢ଼େଇରେ ବିଜୟୀ ହେଉଛି ଦେଶ ଏପଟେ ରାଜ୍ୟରେ ଦିନକରେ 7188 ପଜିଟିଭ 35 ମୃତ କିମ୍ସରେ ଶ୍ରମିକ ନେତାଙ୍କ ହୋଇଛି କି ମୃତ୍ୟୁ ପ୍ରାଣ ହରାଇଥିବା ଗତକାଲି ପତ୍ନୀଙ୍କ ପାଖକୁ ଆସିଲା ମେସେଜ କ୍ରସ୍ ଚେକ୍ କରିବା ପାଇଁ ଫୋନ୍ କଲେ ରେସ୍ପନ୍ସ କରୁନି କଣ୍ଟ୍ରୋଲ ରୁମ୍ ହସ୍ପିଟାଲ ବି ଦେଉନି ଉତ୍ତର ମେଡିକାଲ ଆଗରେ ପତ୍ନୀଙ୍କ ଧାରଣା ଓଡ଼ିଶା ବତାସ ଲଢ଼େଇରେ ବିଜୁଳି ଭିତ୍ତିଭୂମିର ସ୍ୱପ୍ନ ହେବ ସାକାର ମୋଦିଙ୍କ ଗସ୍ତର 12 ଘଣ୍ଟା ନପୂରଣ ମିଳିଲା ସଙ୍କେତ ସମୁଦ୍ର କୂଳରୁ 60 କିଲୋମିଟର ପର୍ଯ୍ୟନ୍ତ ବତାସ ଲଢ଼େଇ ବିଜୁଳି ଭିତ୍ତିଭୂମିର ହେବ ନିର୍ମାଣ ଶକ୍ତି ମନ୍ତ୍ରଣାଳୟର ବଡ଼ ନିଷ୍ପତ୍ତି ୟସ୍ର ତାଣ୍ଡବରେ ନଷ୍ଟ ହୋଇଗଲା ଏକର ଏକର ଡାଳୁଅ ଧାନ ନଷ୍ଟ ହୋଇଗଲା ଚାଷୀର ବର୍ଷକର ପରିଶ୍ରମ କରଜ କରି ଚାଷ କରିଥିବା ଚାଷୀ ଚିନ୍ତାରେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଚାଷୀଙ୍କ ଉପରେ ୟସ୍ ମାଡ଼ ଦେଶରେ କରୋନାର କରୁଣ ଚିତ୍ର କୋଭିଡ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ପତ୍ନୀ ଘର ମଧ୍ୟରୁ ବାପା ମାଙ୍କ ଗଳିତ ଶବ ଉଦ୍ଧାର ଝାରସୁଗୁଡ଼ା ବ୍ରଜରାଜନଗରରୁ ଆସିଲା ଅଭାବନୀୟ ଦୃଶ୍ୟ ଏଥର ସମ୍ପୂର୍ଣ୍ଣ ଖବର କରୋନା ହାରିବ ଦେଶ ଜିତିବ 2 ଲକ୍ଷ ତଳେ ରହୁଛି ଦୈନିକ ସଂକ୍ରମଣ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଟ୍ୱିଟ୍ କରି କହିଛନ୍ତି ଭାରତ ଲଗାତାର କରୋନା ବିରୋଧୀ ଯୁଦ୍ଧରେ ବିଜୟ ଆଡ଼କୁ ଗତି କରୁଛି କରୋନା ଯୁଦ୍ଧ ଓ ଆମ ସମସ୍ତଙ୍କ ପାଇଁ ଏହା ଉତ୍ସାହର କଥା ଦେଶବାସୀଙ୍କ ମିଳିତ ଉଦ୍ୟମ ସଫଳ ହେଉଛି ଗତ 29 ଦିନରେ ଆକ୍ଟିଭ୍ କେସ୍ 37% କମ୍ ହୋଇଛି ଯାହାକି ଆମ ଉତ୍ସାହକୁ ଅଧିକ ବୃଦ୍ଧି କରିଛି ବୋଲି କହିଛନ୍ତି ଡକ୍ଟର ହର୍ଷବର୍ଦ୍ଧନ ଦେଶରେ କମୁଛି କରୋନା ସଂକ୍ରମଣ ଲଗାତାର ଦ୍ୱିତୀୟ ଦିନ ପାଇଁ 2 ଲକ୍ଷ ତଳେ ରହିଛି ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା ଗତ 24 ଘଣ୍ଟାରେ 1,63,790 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଯାହାକି ଗତ 45 ଦିନରେ ସବୁଠୁ କମ୍ ଦେଶରେ 24 ଘଣ୍ଟାରେ 84,601 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ବର୍ତ୍ତମାନ ସୁଦ୍ଧା କରୋନାରେ 2,51,78,011 ଜଣ ସୁସ୍ଥ ହୋଇସାରିଲେଣି ଦେଶରେ ସୁସ୍ଥତା ହାର ରହିଛି 90.80% ସେହିପରି ସାପ୍ତାହିକ ପଜିଟିଭ୍ ରେଟ୍ 9.84% ହୋଇଛି ସେହିପରି ଗୋଟିଏ ଦିନରେ ଆଉ 3,617 ଜଣଙ୍କ ଜୀବନ ନେଇଛି ମହାମାରୀ ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ସୁନୀଲ କୋଟା ତେବେ ଡକ୍ଟର କୋଟା ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ ପ୍ରଥମେ ଏବଂ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନର ଯେଉଁ ସ୍ଥିତି କାରଣ ଦେଖନ୍ତୁ ଓଡ଼ିଶା କଥା କୁହନ୍ତୁ ଏବଂ ସମଗ୍ର ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ କମୁଛି ଏ କଥା କେନ୍ଦ୍ର ସରକାର ମଧ୍ୟ ଦାବି କରୁଛନ୍ତି ବାସ୍ତବିକ ଭାବରେ ପ୍ରକୃତ କାରଣ କ'ଣ ହୋଇଥାଇପାରେ ଦେଖନ୍ତୁ ଆକ୍ଚୁଆଲି ଗୋଟେ କଥା ତ କହି ରଖିବି ବିଗତ ବହୁ ସପ୍ତାହ ଅଥବା 2 ମାସ ଧରି ଆମେ ଯୋଉ କଣ୍ଟିନ୍ୟୁଅସଲି ଶୁଣି ଆସିଥିଲେ ସଂଖ୍ୟା ବଢି ଆସୁଛି ନାନା ସମସ୍ୟାର ଆମେ ସମ୍ମୁଖୀନ ହେଉଛେ ଏଇ ଯୋଉ ବର୍ତ୍ତମାନ ଯୋଉ ଲଗାତାର କିଛି ଦିନ ଧରି ଯୋଉ ପଜିଟିଭ ନ୍ୟୁଜ୍ ଆସୁଛି ଗୋଟେ ଆଶାର ସଞ୍ଚାର ତ ନିଶ୍ଚୟ କରୁଛି ବ୍ୟକ୍ତିଗତ ସ୍ତରରେ ଦ୍ୱିତୀୟ କଥା ହଉଛି ଯୋଉ ଆପଣ କିଛି ଦିନ ତଳେ ଆମେ ମୁଁ ଯଦି ବ୍ୟକ୍ତିଗତ କଥା ବି କହିବି ତାହେଲେ କିଛି ଦିନ ପୂର୍ବରୁ ଦୈନିକ ମୁଁ ବହୁତ ସଂଖ୍ୟାରେ ପେସେଣ୍ଟ ମାନଙ୍କ ଠାରୁ ଡିଷ୍ଟ୍ରେସ୍ କଲ୍ସ ମଧ୍ୟ ପାଉଥିଲି ଆପଣଙ୍କର ମେଡିସିନ୍ କଥା କୁହନ୍ତୁ ହସ୍ପିଟାଲ ଆଡମିସନ୍ କଥା କୁହନ୍ତୁ ଅକ୍ସିଜେନ୍ କଥା କୁହନ୍ତୁ କିନ୍ତୁ ବର୍ତ୍ତମାନ ସେଇଟା ମଧ୍ୟ ବ୍ୟକ୍ତିଗତ ସ୍ତରରେ ମୁଁ କେବଳ ନୁହେଁ ଆମର ବହୁତ ଡାକ୍ତରୀ ଭାଇ ବନ୍ଧୁମାନେ ବି ସେମିତି ଅନୁଭବ କରିଛନ୍ତି ସେଭଳି ଗୋଟେ ଯୋଉ ଫ୍ରାଣ୍ଟିକ କଲ୍ସ ରହୁଥିଲା ନିଶ୍ଚୟ ରୂପେ କମିଯାଇଛି ଏବଂ ଯୋଉ କାରଣ ରହୁଛି ଗୋଟେ ଭାଇରସର ଅବଧି ଥାଏ କାରଣ ଦେଖିବେ ଯେକୌଣସି ବି ଆପଣ ପ୍ରଥମ ଲହଡ଼ି କଥା କୁହନ୍ତୁ କିମ୍ବା ଦ୍ୱିତୀୟ ଲହଡ଼ିରେ ଯୋଉ ଅନ୍ୟ ଦେଶମାନେ ବି ଆକ୍ରାନ୍ତ ହୋଇଥିଲେ ସେଥିରେ ବି ଗୋଟେ ଏଇ ଲହଡ଼ିର ଅବଧାନ ଥାଏ ମାନେ ଗୋଟେ ଆମର ପ୍ରାୟତଃ କୁହନ୍ତି ଯୋଉ 3-4 ମାସ ତେଣୁ ଯଦି ଆମେ ଫେବୃଆରୀରୁ ଯଦି ଆମେ ଆରମ୍ଭ କରିବା ଫେବୃଆରୀ ମାର୍ଚ୍ଚ ଏପ୍ରିଲ ମେ ଅଲରେଡି 4 ମାସ ସରିଆସିଛି କିନ୍ତୁ ବର୍ତ୍ତମାନ ଯୋଉ ଲଗାତାର ଯୋଉ ସଂଖ୍ୟା ଆସିଛି ଯୋଉ କ୍ରମାଗତ ରୂପେ କମି ଆସୁଛି ଗୋଟେ ନିଶ୍ଚୟ ରୂପେ ସ୍ୱାଗତ ଯୋଗ୍ୟ ଆମେ କହିପାରିବା ଯୋଉ ପରିସଂଖ୍ୟାନଟା ରହିଛି ଏବଂ ଦ୍ୱିତୀୟତଃ ହଉଛି ଯେତେବେଳେ ବହୁ ସଂଖ୍ୟାରେ ଲୋକେ ସୋସାଇଟିରେ ଆକ୍ରାନ୍ତ ହୋଇଯାଆନ୍ତି ସେତେବେଳେ ଗୋଟେ ହର୍ଡ ଇମ୍ୟୁନିଟି ଯୋଉ ଆମେ ବାରମ୍ବାର ଲୋକମାନଙ୍କୁ ବି କହି ଆସେ ସେଇଟା ମଧ୍ୟ ବିକଶିତ ହୁଏ ଯାହାଦ୍ୱାରା କି ଗୋଟେ ଲହଡ଼ିଟା ନିଶ୍ଚୟ ରୂପେ ଧୀରେ ଧୀରେ ନିମ୍ନଗାମୀ ହୋଇଥାଏ କିନ୍ତୁ ଯେମିତି ଆପଣମାନେ ବି ବାରମ୍ବାର ଦର୍ଶକମାନଙ୍କୁ ସୂଚୀ ଆସୁଛନ୍ତି ଏଇଠି ଆମକୁ କେବେ ହେଲେ ବି ଲୋୱରିଂ ଦି ଗାର୍ଡ କରିବାକୁ ହବ ନାହିଁ କାରଣ ଆଗାମୀ ଦିନରେ ଗୋଟେ
ତୃତୀୟ ଲହଡ଼ି ଆସିବ ନାହିଁ ବୋଲି ମଧ୍ୟ ଆମେ କହିପାରିବା ନାହିଁ। ତେଣୁ ଯଦି ଗୋଟେ ଗୋଟେ ଆଶ୍ୱସ୍ତିକର ଖବର ଆମମାନଙ୍କୁ ତଥାପି ସଜାଗ ରହିବାକୁ ପଡିବ। ସେ ଯୋଉ ସାଧାରଣ ସତର୍କତା ନିୟମାବଳୀ ରହିଛି ଯୋଉ SMS ବାରମ୍ବାର ସେଟାକୁ ମଧ୍ୟ ନିଶ୍ଚୟ ରୂପେ ପାଳନ କରିବାକୁ ପଡିବ। କାରଣ କିଛିଦିନ ତଳେ କେନ୍ଦ୍ର ସରକାର କହିଥିଲେ ଯେ ସବୁ ରାଜ୍ୟମାନେ ପ୍ରୋବାବ୍ଲି ଜୁନ୍ ଶେଷ ସୁଦ୍ଧା ସେହି କଟକଣା ଭରା संक्रमण संख्या कम आसन रही वास्तविक टेस्टिंग हार बढ़ी पॉजिटिव हार खसुच्छे ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥାଟେ ଆପଣ ପଚାରିଛନ୍ତି। କାରଣ ୟାସ୍ ଯୋଗୁଁ ମଧ୍ୟ ଦେଖିବେ ଯୋଉ ଗୋଟେ ଷ୍ଟେଜ୍ ଥିଲା ଯେତେବେଳେ ଆମର ଟେଷ୍ଟିଂ ସଂଖ୍ୟାଟା 60-65 ହଜାର ପହଞ୍ଚିଥିଲା ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଆହ୍ୱାନ ଦେଇଥିଲେ 70 ହଜାର ସୁଦ୍ଧା ଟେଷ୍ଟ ଦୈନିକ କରିବାକୁ ପଡିବ। ତେଣୁ ବର୍ତ୍ତମାନ ତ ମୋର ଯେତିକି ନଲେଜ୍ ରହିଛି ପ୍ରାୟତଃ 45-46 ହଜାର ଟେଷ୍ଟିଂ ହିଁ ହେଉଛି। ତେଣୁ କେସ୍ ସଂଖ୍ୟା ଯୋଉ ଆବସୋଲ୍ୟୁଟଲି ନିଶ୍ଚୟ ରୂପେ କମିଛି। କିନ୍ତୁ ଗୋଟେ ପଜିଟିଭ୍ ଇନଫର୍ମେସନ୍ ବି ରହିଛି, ଆମର ଯୋଉ ପଜିଟିଭିଟି ରେସିଓ ଯୋଉ କେତେ ଲୋକଙ୍କ ଠାରେ ଟେଷ୍ଟ କଲେ କେତେ ଲୋକଙ୍କର ପଜିଟିଭ୍ ଯୋଉ ଆସୁଛି ସେଇ ରେଟ୍ଟା ମଧ୍ୟ ନିଶ୍ଚୟ କମିଛି। କିନ୍ତୁ ଚିନ୍ତାର କାରଣ ବର୍ତ୍ତମାନ ସୁଦ୍ଧା ଦୁଇଟି ରହିଛି, ଗୋଟେ ହେଉଛି ଯୋଉ ମୃତ୍ୟୁ ହାରରେ ଆମେ ଅଙ୍କୁଶ ଲଗେଇ ପାରୁନେ କିମ୍ବା ଯୋଉ ଆକ୍ଟିଭ୍ କେସ୍ ଲୋଡ଼୍ଟା ରହିଛି ସେଇଟା ମଧ୍ୟ ବହୁତ ଅଧିକ। ତେଣୁ ମାନେ ଆମକୁ ଏମିତି ବି ଗୋଟେ ଇଣ୍ଡିକେଟର ରହିଛି କି ଯୋଉଟା ଆମକୁ କହୁଛି ବାରମ୍ବାର ଆପଣ ନିଶ୍ଚୟ ରୂପେ ସେଇ ମାନେ ଆହୁରି ଟିକେ ମାନେ କଡ଼ାକଡ଼ି ରୂପେ ରୁହନ୍ତୁ, ସ୍ୱାସ୍ଥ୍ୟ ଭିତ୍ତିଭୂମିରେ ଲଗାତାର ସୁଧାର ଆଣନ୍ତୁ, କୌଣସି ବି କ୍ଷେତ୍ରରେ ଆମକୁ ବର୍ତ୍ତମାନ ନିଶ୍ଚିତ ଭାବରେ ଡକ୍ଟର କୋଟା କୋଉଠି ନା କୋଉଠି ବୋଧ ହୁଏ ଲୋକମାନେ ଇଏ ଖବର ଶୁଣିବା ପରେ ଟିକେ ସାମାନ୍ୟ ଏଥିରେ ଅବହେଳା କରିବେ ଯେ ଯେଉଁଭଳି ଭାବରେ ସଚେତନ ରହୁଥିଲେ ହୁଏତ ହେବେ ନାହିଁ, କିନ୍ତୁ ସେଭଳି କୌଣସି ପ୍ରକାର ନାହିଁ, ଆମକୁ ସେଇ ଗାଇଡ଼ଲାଇନ୍ ମାନି ଚଳିବା ପାଇଁ ପଡ଼ିବ। ଆଉ ଯେତେ ଆମେ ଗାଇଡ଼ଲାଇନ୍ ମାନିବା ହୁଏତ କରୋନା ଆମଠୁ ଦୂରେଇ ଯିବ। ତେବେ ଡକ୍ଟର କୋଟା ଶେଷରେ ଆପଣଙ୍କ ପାଇଁ ପ୍ରଶ୍ନ ରହିବ ଯେ ବର୍ତ୍ତମାନ ଦେଖନ୍ତୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଯେତେବେଳେ ଟ୍ୱିଟ୍ କରୁଛନ୍ତି ଏବଂ ଦେଶବାସୀଙ୍କୁ ଇଏ କରୋନା ନେଇ ଗୋଟେ ଖୁସି ଖବର ଦେଉଛନ୍ତି, କୋଉଠି ନା କୋଉଠି ପୁରା ଦେଶବାସୀଙ୍କୁ ଏହା ଆଶ୍ୱସ୍ତି ଯୋଗାଇବ କି? ନିଶ୍ଚୟ ରୂପେ ଆଶ୍ୱସ୍ତି ତ ଯୋଗାଇବ, କାରଣ ମାନେ ବହୁତ ଦିନ ଧରି ଆମେ ଗୋଟେ ଗୋଟେ କଷ୍ଟକର ପରିସ୍ଥିତିର ସାମ୍ନା କରି ଆସୁଥିଲେ। ସବୁଦିନ ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସୁଥିଲା ବ୍ୟକ୍ତିଗତ ସ୍ତରରେ କୁହନ୍ତୁ କିମ୍ବା ସାମାଜିକ ସ୍ତରରେ। କିନ୍ତୁ ଯେମିତି ଆମକୁ ଆପଣ ଯେମିତି ଜଷ୍ଟ ପୂର୍ବରୁ କହୁଥିଲେ ଯେ ଲୋକମାନଙ୍କୁ କୌଣସି କ୍ଷେତ୍ରରେ ଅବହେଳା କରିବାକୁ ହେବ ନାହିଁ, ତଥାପି ଭାଇରସ୍ ବହୁ ମାତ୍ରାରେ ରହିଛି, ଆମେ କୋଉ ମୁହୂର୍ତ୍ତରେ ବି ସଂକ୍ରମିତ ହେବାର ସମ୍ଭାବନାଟା ମଧ୍ୟ ରହିଛି। ଆଜ୍ଞା, ତେବେ ଶେଷରେ ପରାମର୍ଶ କ'ଣ ଦେବା ପାଇଁ ଚାହିଁବେ? ନିଶ୍ଚୟ ରୂପେ ଦେଖନ୍ତୁ, ଯୋଉ ଓଡ଼ିଶା କଥା ଯଦି ଟ୍ରେଣ୍ଡ ଆମେ ଆଲୋଚନା କରିବା, ଯୋଉ ଗତ 2-3 ଦିନ ଧରି ଯୋଉ ସଂଖ୍ୟା କମିଛି ସେଟା ଯଦିଓ ଗୋଟେ ଭଲ ଟ୍ରେଣ୍ଡ ଦେଖୁଛି, କିନ୍ତୁ ଆମକୁ ଆଗାମୀ 7-8 ଦିନ ମଧ୍ୟ ଅବଜର୍ଭ କରିବାକୁ ପଡିବ। ଆକ୍ଚୁଆଲି ଯଦି ସେଟା ଗୋଟେ କଣ୍ଟିନ୍ୟୁଅସ୍ଲି ଡିକ୍ଲାଇନିଂ ଟ୍ରେଣ୍ଡରେ ରହୁଛି ତାହେଲେ ଆମେ କିଛି ମେ ବି କୋହଳତା ଆଡ଼କୁ ଯାଇପାରିବା, ନହେଲେ ପ୍ରୋବାବ୍ଲି ଦେଖିବେ ଯୋଉ ଅନ୍ୟ କିଛିଟା ଯୋଉ ରାଜ୍ୟ ଯୋଉମାନେ କି ବର୍ତ୍ତମାନ ଜୁନ୍ ମଝି ସୁଦ୍ଧା ବି ଯୋଉ ଲକଡାଉନ୍ ଅଥବା ସଟ୍ଡାଉନ୍ ଯୋଉ ସିଫ୍ଟ କରିଛନ୍ତି, ମେ ବି ଓଡ଼ିଶା କ୍ଷେତ୍ରରେ ଆବଶ୍ୟକ ପଡିପାରେ। ସେହି ଦୃଶ୍ୟଟି ନ ଦେଖିବାକୁ ହେଲେ ଆମକୁ ଆହୁରି କଡ଼ାକଡ଼ି ରୂପେ ନିୟମ ପାଳନ କରିବାକୁ ପଡିବ, କୌଣସି ବି କ୍ଷେତ୍ରରେ ଆମ ପାଠରେ ଅବହେଳା ଦିଶିବା ବିଲକୁଲ ଉଚିତ। ନିଶ୍ଚିତ ଭାବରେ, କାରଣ ଡକ୍ଟର କୋଟା ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମର ସମସ୍ତେ ବର୍ତ୍ତମାନ ଭ୍ୟାକ୍ସିନେଟେଡ୍ ହେଇନାହାନ୍ତି, ଯେଉଁଥିପାଇଁ କି ବର୍ତ୍ତମାନ ସମସ୍ତଙ୍କୁ ସଜାଗ ରହିବା ପାଇଁ ପଡିବ। ନିଶ୍ଚୟ ରୂପେ ମାନେ ଭ୍ୟାକ୍ସିନ୍ ହେଉଛି ଆମର ସବୁଠାରୁ ଗୋଟେ ଯୋଉ ସ୍ଥାୟୀ ଅସ୍ତ୍ର ଯୋଉଟାକି ଆମେ ଭ୍ୟାକ୍ସିନ୍ ମାନେ ଯୋଉ ଭାଇରସକୁ ଦୀର୍ଘ ଦିନ ଧରି ପ୍ରତିହତ କରିପାରିବା। କିଛିଟା ତ ଦ୍ୱନ୍ଦ୍ୱ ନିଶ୍ଚୟ ରୂପେ ରହୁଛି ରାଜ୍ୟ ସରକାର କେନ୍ଦ୍ର ସରକାର, କିଛିଟା ଗୋଟେ ଲଜିଷ୍ଟିକ୍ ସମସ୍ୟା ରହୁଛି ଯେଉଁଥିପାଇଁ କି ଭ୍ୟାକ୍ସିନେସନ ଯୋଉ ଦ୍ରୁତ ଗତିରେ ହେବା କଥା ପ୍ରୋବାବ୍ଲି ସେଥିରେ ହେଇପାରୁନାହିଁ। ଯଦିଓ ବର୍ତ୍ତମାନ 20 କୋଟି ଲୋକ ଭ୍ୟାକ୍ସିନେଟେଡ୍ ହେଇଛନ୍ତି କେବଳ 130 ଦିନରେ ହିଁ, ଯଦିଓ ଗୋଟେ ଭଲ ଆଚିଭମେଣ୍ଟ, କିନ୍ତୁ ଯୋଉ ଇନିସିଆଲ ଫେଜ୍ଟା ଆପଣ ନୋଟିସ୍ କରିବେ ଯୋଉ ବେଗରେ 40-45 ଲକ୍ଷ ବି ଲୋକେ ଦିନକୁ ଭ୍ୟାକ୍ସିନେଟେଡ୍ ହେଉଥିଲେ, ବର୍ତ୍ତମାନ ଅନଫର୍ଚୁନେଟ୍ଲି ସେଟା 15-20 ଲକ୍ଷକୁ ମଧ୍ୟ ଖସି ଆସିଛି। ତେଣୁ ଆକଳନ କରାଯାଇଛି ଯଦି ଡିସେମ୍ବର ଶେଷ ସୁଦ୍ଧା ଆମକୁ ଗୋଟେ ମେଜରିଟି ପପୁଲେସନକୁ ଯଦି ଭ୍ୟାକ୍ସିନେଟ୍ କରିବାକୁ ପଡିବ ତାହେଲେ 70 ଲକ୍ଷ ଲୋକେ ବି ଦିନକୁ ଭ୍ୟାକ୍ସିନେଟ୍ ହେବା ଭ୍ୟାକ୍ସିନର ସୁରକ୍ଷା ବଳରେ ସାମିଲ ହେବାକୁ ପଡିବ। ତେଣୁ ଭାବୁଛି କିଛିଟା ଲୁପ୍ ହୋଲ୍ ଯୋଉ ସରକାର କିଛିଦିନ ତଳେ ଇଣ୍ଟରନ୍ୟାସନାଲ ଭ୍ୟାକ୍ସିନର ଯୋଉ ଇଣ୍ଡିଆନ ବ୍ରିଜିଂ ଟ୍ରାଏଲର ଆବଶ୍ୟକତା ରହିଥିଲା, ମାନେ ଯୋଉ ଟ୍ରାଏଲ ଯୋଉ ଭ୍ୟାକ୍ସିନଟି ଭାରତରେ ଆମୋଦିତ ହେବା ପୂର୍ବରୁ ଭାରତୀୟ ଲୋକଙ୍କ ଠାରେ ଗୋଟେ ଷ୍ଟଡି ହେବାର ଆବଶ୍ୟକତା ରହିଥିଲା, ସେଇଟାକୁ ମଧ୍ୟ କୋହଳ କରିଛନ୍ତି। ତେଣୁ ଫାଇଜର ମଧ୍ୟ ସୂଚନା ଦେଇ ଆସୁଛି ଆମକୁ ଜୁଲାଇରେ କିଛିଟା ଭ୍ୟାକ୍ସିନ ଡୋଜ୍ ଦେଇପାରିବ, ତେଣୁ କିଛିଟା ପଜିଟିଭ ନ୍ୟୁଜ୍ ନିଶ୍ଚିତ ଭାବରେ। ଡକ୍ଟର କୋଟା, ଆମେ ମଧ୍ୟ ଦେଖିଛେ ଯେହେତୁ କେନ୍ଦ୍ର ସରକାର ଅନେକ ପ୍ରକାରର ପଦକ୍ଷେପ ଆପଣାଇଛନ୍ତି କିଭଳି କରୋନାକୁ ମାତ ଦିଆଯିବ, କରୋନାକୁ ଆମେ ଚେନ୍ର ବ୍ରେକ୍କୁ କେମିତି ବ୍ରେକ୍ କରିବା, ଇଏ ସବୁକୁ ନେଇକି ମଧ୍ୟ ବିଭିନ୍ନ ପ୍ରକାର ପଦକ୍ଷେପ ସରକାର ଆପଣାଉଛନ୍ତି, ହୁଏତ ଆଶା କରିବା କରୋନା ହାରୁ ଏବଂ ଦେଶ ଜିତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ ସୁନୀଲ କୋଟା, ପରାମର୍ଶ ଦେଉଥିଲେ ଯେ ତଥାପି ଆମକୁ ବର୍ତ୍ତମାନ ସତର୍କ ରହିବାର ଆବଶ୍ୟକତା ରହିଛି, ଅବହେଳା କରିବା ନାହିଁ, ଯଦି ଏଭଳି ହିସାବରେ ସଚେତନ ରହିବା ନିଶ୍ଚିତ ଭାବରେ କରୋନାର ଚେନ୍କୁ ବ୍ରେକ୍ କରିପାରିବା। ତ ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର, ବ୍ରେକ୍ ପରେ ଜାରି ରହିବ କରୋନା ସମ୍ପର୍କିତ ଖବର।
ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ 10,000 ତଳକୁ ଖସିଛି ଦୈନିକ କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 7,188 ନୂଆ ଆକ୍ରାନ୍ତ। ଆକ୍ରାନ୍ତଙ୍କ ମଧ୍ୟରେ କ୍ୱାରେଣ୍ଟିନ୍ରୁ ରହିଛନ୍ତି 4,026 ଏବଂ ଲୋକାଲ କେସ୍ ରହିଛି 3,162। ଖୋର୍ଦ୍ଧାରୁ ସର୍ବାଧିକ 1,134 ପଜିଟିଭ ଚିହ୍ନଟ ହୋଇଛନ୍ତି। କଟକରୁ 690, ଅନୁଗୁଳରୁ 515, ପୁରୀରୁ 457, ଯାଜପୁରରୁ 401 ପଜିଟିଭ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରେ 200 ତଳକୁ କମିଛି ସଂକ୍ରମଣ। ଗତ 24 ଘଣ୍ଟାରେ ମାତ୍ର 172 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ପ୍ରତିଦିନ 500ରୁ 1,000 ଉପରେ ରହୁଥିଲା ସଂକ୍ରମଣ। 8 ଜିଲ୍ଲାରେ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା 100 ଭିତରେ ରହିଛି। ବାକି 17 ଜିଲ୍ଲାରେ 100ରୁ 400 ଭିତରେ ରହିଛି ନୂଆ ପଜିଟିଭ କେସ୍। ଏହାସହ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 7,47,143 ବୃଦ୍ଧି ପାଇଛି। ରାଜ୍ୟରେ କରୋନା ସଂକ୍ରମଣ ପିକ୍ କ୍ରସ୍ କରିସାରିଲାଣି। ସଂକ୍ରମଣ ନିମ୍ନଗାମୀ ହେଲାଣି। ପଜିଟିଭ୍ ରେଟ୍ ବି କମିଛି। ଆଜି ଏହା 14% ଅଛି, ଯାହା ପିକ୍ ବେଳେ 26% ଥିଲା। ଏହା ଇଙ୍ଗିତ କରୁଛି ସଂକ୍ରମଣ ଧୀରେ ଧୀରେ କମିବ। ଯେତିକି କଟକଣା ଅଛି ତାହାକୁ ଆହୁରି କଡ଼ାକଡ଼ି କରିବାକୁ ପଡ଼ିବ। WHO ଅନୁଯାୟୀ ପଜିଟିଭ୍ ରେଟ୍ 5% ନ କମିବା ପର୍ଯ୍ୟନ୍ତ କଟକଣା କୋହଳ ନ କରିବା ପାଇଁ କୁହାଯାଇଛି। ରାଜ୍ୟରେ ଲକ୍ଡାଉନ୍ ଠିକ୍ ସମୟରେ ହୋଇଥିବାରୁ ଟିପିକାଲ୍ ପିକ୍ କଲା ନାହିଁ, ଏହା ପ୍ଲାଟୋ ଷ୍ଟେଜ୍ରେ ରହିଲା। 3-4 ମାସରେ ଯଦି ବୃହତ ଭାବରେ ଭ୍ୟାକ୍ସିନେସନ୍ କରାଯାଏ ତେବେ ତୃତୀୟ ଲହରୀ ଆସିବ ନାହିଁ, ଏବଂ ଯଦି ଆସେ ଏହାର ପ୍ରଭାବ ପଡ଼ିବନି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନିରଜ ମିଶ୍ର। ଏକ୍ସପର୍ଟ କମିଟି ମଧ୍ୟ ବହୁତ ଭଲ ଉପଦେଶ ଦେଉଛନ୍ତି, ତେଣୁ ତୃତୀୟ ଲହରୀର ପ୍ରଭାବ ରାଜ୍ୟରେ ପଡ଼ିନପାରେ କାରଣ କମିଟିର ଉପଦେଶ ନେଇ ସରକାର ଉଚିତ ପଦକ୍ଷେପ ନେଇଥିବେ। ଆଉ 2 ସପ୍ତାହ ଅନ୍ତତଃ ଲକ୍ଡାଉନ୍ କରାଯାଉ, ତାପରେ କିଛି ପରିମାଣରେ ଦେଖିକି କଟକଣା ହଟାଇବାକୁ ପଡ଼ିବ। ପଜିଟିଭ୍ ରେଟ୍ 5%କୁ ଏକ ବେଞ୍ଚ ମାର୍କ ଭାବେ ଦେଖିବାକୁ ପଡ଼ିବ। 5% ତଳକୁ ଯଦି TPR 2 ସପ୍ତାହ ମଧ୍ୟରେ କମିଯାଏ ତେବେ ଆଉ କଟକଣା ବୃଦ୍ଧି କରିବାର ଆବଶ୍ୟକତା ନାହିଁ। ଆସିବା ପରବର୍ତ୍ତୀ ଖବରକୁ। କିମ୍ସରେ ଶ୍ରମିକ ନେତାଙ୍କ ମୃତ୍ୟୁ ହୋଇଛି କି? ସର୍ବଭାରତୀୟ ନେତା ଶିବରାମଙ୍କ ଗତକାଲି କିମ୍ସ ହସ୍ପିଟାଲରେ ମୃତ୍ୟୁ ହୋଇଥିବା ତାଙ୍କ ପତ୍ନୀଙ୍କ ନିକଟକୁ ମେସେଜ ଆସିଥିଲା। କ୍ରସ୍ ଚେକ୍ କରିବା ପାଇଁ ତାଙ୍କ ପତ୍ନୀ କଣ୍ଟ୍ରୋଲ ରୁମ୍କୁ ଫୋନ୍ କରିଥିଲେ, ହେଲେ କୌଣସି ରେସ୍ପନ୍ସ ମିଳିନଥିଲା। ଏହାପରେ ତାଙ୍କ କିମ୍ସ ହସ୍ପିଟାଲ ସେ ଆସି ପଚାରିଥିଲେ ମଧ୍ୟ କୌଣସି ଉତ୍ତର ମିଳିନଥିଲା, ଫଳରେ ଶିବରାମଙ୍କ ପତ୍ନୀ ହସ୍ପିଟାଲ ଆଗରେ ଧାରଣାରେ ବସିଛନ୍ତି। ପ୍ରଥମେ ବାତ୍ୟା ଆଉ ତାପରେ ବର୍ଷା, ଆଉ ଏବେ ଦୁର୍ଦ୍ଦଶା। ନଷ୍ଟ ହୋଇଗଲା ଏକର ଏକର ଡାଳୁଅ ଧାନ। କରଜ କରି ଡାଳୁଅ ଚାଷ କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସୁଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟାମୁଣ୍ଡାଇ ଅଞ୍ଚଳରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ବାତ୍ୟା ୟଶ୍ର ତାଣ୍ଡବ, ଲଗାଣ ବର୍ଷା ଫଳରେ ନଷ୍ଟ ହୋଇଛି ଅମଳ ହେବାକୁ ଥିବା ଧାନ, ଆଉ ବିଲରେ ଏବେ ଧାନ ହୋଇଛି ଗଜା। ବାତ୍ୟା ସହିତ ବର୍ଷା ଫଳରେ ଏବେ ବୁଡ଼ି ରହିଛି ଅମଳ ହେବାକୁ ଥିବା ଫସଲ, ଯାହାକୁ ନେଇ ଚିନ୍ତାରେ ଚାଷୀ। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ହିମାଦ୍ରୀ ଭୂଷଣ ମାଝୀ। ତେବେ ହିମାଦ୍ରୀ, ବାସ୍ତବିକ ଘଟଣା କ'ଣ? ବର୍ତ୍ତମାନ ଦେଖନ୍ତୁ, ଯେଉଁଭଳିଆ ଭାବରେ ୟେସ୍ ବାତ୍ୟା ପରେ ଯେଉଁଭଳିଆ ଡାଳୁଅ ଚାଷ କରିଥିଲେ ସିଂହଗାଁ ପଞ୍ଚାୟତର ଚାଷୀମାନେ, ସେମାନଙ୍କର କର୍ଜ ନେଇ ଏବଂ ବିଭିନ୍ନ ପ୍ରକାର ପନିପରିବା ସହିତ ଡାଳୁଅ ଚାଷ କରିଥିଲେ, କିନ୍ତୁ ଏ ଯେଉଁ ବାତ୍ୟା ପରେ ପରେ ନଦୀରେ ପାଣି ବଢ଼ିଛି ଯେହେତୁ ତାଙ୍କ ଫସଲ ହାନି ହେଇଥିବା ସେମାନେ ଅଭିଯୋଗ କରିଛନ୍ତି। ତେବେ ହିମାଦ୍ରି, ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ଅଧିକାରୀ ସେମାନଙ୍କ ପାଖରେ ପହଞ୍ଚିଲେଣି ନା ନାହିଁ? ସେମାନଙ୍କ କ୍ଷୟକ୍ଷତିର ଆକଳନ ହୋଇଛି ନା ନାହିଁ? ଏପର୍ଯ୍ୟନ୍ତ କେହି ପହଞ୍ଚି ନାହାନ୍ତି, ଯାହା ଚାଷୀମାନେ ଅଭିଯୋଗ କରିଛନ୍ତି ଯେ ସେମାନେ ଏଭଳିଆ ଦୁର୍ଦ୍ଦଶାରେ ଅଛନ୍ତି, କିନ୍ତୁ ପ୍ରଶାସନିକ ଅଧିକାରୀ ଏପର୍ଯ୍ୟନ୍ତ ତାଙ୍କ ପାଖରେ ପହଞ୍ଚି ପାରିନାହିଁ କି ତାଙ୍କ ଦୁଃଖ ସୁଖରେ ସାଥୀ ହେଇପାରିନି। ବାରମ୍ବାର ଏଭଳିଆ ଅଭିଯୋଗ କଲେ ମଧ୍ୟ ପଟାମୁଣ୍ଡାଇ ଅଞ୍ଚଳ ଯୋଉ ପ୍ରଶାସନିକ ଅଧିକାରୀ ଅଛନ୍ତି ସେମାନେ ଏଥିପ୍ରତି ଦୃଷ୍ଟି ଦିଅନ୍ତି ନା ବୋଲି ସେମାନେ ବାରମ୍ବାର ଅଭିଯୋଗ କରୁଛନ୍ତି। ହିମାଦ୍ରି, ତେବେ ବାସ୍ତବିକ କେତେ ଚାଷୀ ଅଛନ୍ତି ଯୋଉମାନଙ୍କର ଏଭଳି ସ୍ଥିତି ଉପୁଜୁଛି? 40-50 ଜଣ ଚାଷୀ ଅଛନ୍ତି, ମିନିମମ 200 ଏକର ବୋଲି ସେମାନେ ଯାହା କହୁଛନ୍ତି। ସେମାନଙ୍କର ଚାଷ ଢାଳୁଅ ଧାନ ନଷ୍ଟ ହେଇଛି, ଗଜା ହେଇଯାଇଛି, ଏବଂ ପାଣି ବର୍ତ୍ତମାନ ପାଇଁ ଯେଉଁଭଳି ଭାବରେ ବାତ୍ୟା ପରେ ପରେ ବଢୁଛି,
बोधे तांकर संपूर्ण धान नष्ट हो जाइथिबा से माने अनुमान करछन। निश्चित भाबरे हिमाद्री आमे मध्ये दृश्य देखि पारु छु जहां विजुअल कहुछे जे वास्तविक पूरा संपूर्ण नष्ट हो जाइछि धान गुड़िक, किंतु प्रशासनिक अधिकारी बा ए माने कहा पाखरे जे के एने अभिजोग कलेनी कि जहाँ से माने कहया कथा जे से माने जो कृषि अधिकारी को किछ जणाइथिले एवं वीडियो को मध्ये एबे से अवगत करैछन्ति बोली से माने आम पाखरे कहिथिले। तबे प्रशासनिक अधिकारी को कोनोसी प्रतिक्रिया हस्तगत होउछि कि ना एपर्यंत कोनोसी प्रतिक्रिया हस्तगत हेइ नै। बहुत बहुत धन्यवाद हिमाद्री आपनकर तमाम सूचना पई पटामंडाई रु आम प्रतिनिधि हिमाद्री आम सहित फोन जोगे जोडी हेतिले एवं चासी वर्तमान सेमानकर चास उजुड़ी जाइथिबा नै चिंता रे थिबा बळे वर्तमान सुधा प्रशासनिक अधिकारी सेमानक पाखरे पहुंचि नांति किबा कोनोसी क्षयक्षतिर आकलन करा जाय नै। तबे आशा करबा जदि प्रशासन ए दृश्य देखुछि निश्चिंत तुरंत सेमानक पाखरे पहुंचितु एवं क्षयक्षतिर आकलन करा जाउ। आसे परवर्ती खबर को बीजेपी पक्षर अम्लजान सेवा लोकार्पण। झारसुगुड़े बीजेपी राज्य संपादक टंकधर त्रिपाठी नेतृत्व में एक अम्लजान भंडार लोकार्पण करहुसंख्यार अम्लजान सिलिंडर उपलब्ध रही। कार्यक्रम में पूर्वतन विधायिका राधाराणी पंडा, जिला सभापति मंगल साहू, वरिष्ठ बीजेपी नेता सुनील पंडा, बीजेपी नगर सभापति नेताजी पटनायक प्रमुख उपस्थित थिले। सेपटे झारसुगुड़ा जिले में श्री त्रिपाठी नेतृत्व में जिले में रंधा खाद्य बंटन, राशन प्रदान, आक्रांत घर विशोधन, अम्लजान स्तर और तापमात्रा जांच आदि सेवा प्रदान करा। प्रधानमंत्री सेवा ही संगठन आह्वान अंशविशेष स्वरूप बीजेपी एक कार्यक्रम को साधारण स्वागत करा। कोविड 19 आज कराल चापरे समस्त को रखी से झारसुगुड़ावासी अच्छा भारतीय जनता पार्टी सेवा ही संगठन माध्यम रे आगरु लोकों को एठी टोल फ्री नंबर देसी जो थे आम कोविड पॉजिटिव जो मैंने अच्छा फोन कले घर को रंधा खाद्य पहुँचाऊ एवं घर मध्य सैनिटाइज कर देचु। आज से आउ एक फर्द जोड़ी है भारतीय जनता पार्टी तरफ रु आज 10 ऑक्सीजन सिलिंडर एवं 2 कंसेंट्रेटर झारसुगुड़ा जिलार जनसाधारण आज ये समर्पित कर ब्रेक पर जारी रहेगा खबर। ब्रेक पर स्वागत। पुणी आसला कोरोनार करुण चित्र। पत्नी कोरोन आक्रांत हो चिकित्सित होता बेले घरे बापा माँ मृत्यु होपरी हृदय विदारक घटना घटी ब्रजराजनगर कालीनगर अंचल। कोविड पॉजिटिव चिन्हट होगा पत्नी को बुर्ला कोविड हॉस्पिटल रे भर्ती कर फेरवा बेल को घरे बापा माँ मृत्यु होभयों कोरोन मृत्यु होता सन्देह एमक्यू 83 नंबर क्वार्टर में रुहति त्रिनाथ विश्वाल, घरे पत्नी बापा सदानंद विश्वाल और माँ माया विश्वाल। गत किछि दिन हेबो सदानंद और माया को ज्वर काश होबारु त्रिनाथ औषध दे चिकित्सा करुथिले। एहा मध्यरे तांको पत्नी मध्य असुस्थ होबारु गत 23 तारीख दिन तांको बुर्ला नेथिले। कोरोना संक्रमित जना पड़बारु सेठारे तांकर चिकित्सा करा जाउछि। अन्यपटे त्रिनाथ बापा माँ औषधर व्यवस्था सह पड़ोसी को खाइबा को देबा को कहिथिले, किंतु उभयों कोरोना जांच करा जाय नथिला। शुक्रवार घर भितर दुर्गंध होबारु ओरिएंट थाना खबर दिया जाय कबाट भांगिबा परे सदानंद माया को गलित शव पड़ा देखा जाइथिला। खबर पाई एसपी पुलिस घटनास्थल रे पहुंची तदंत करथिले। श्रीमंदिर रत्न सिंहासन फोटो सोशल मीडिया रे वायरल। श्री जगन्नाथ बलभद्र देवी सुभद्रा और सुदर्शन महाप्रभु फोटो वायरल होइछि। पश्चिमबंगर जड़े पर्यटक अर्जित चंद्रा यहाँ को वायरल करिछन्ति। यहाँ सह जड़े वरिष्ठ सेवायत को फोटो टैग करिछन्ति। घटना को नहीं श्रीमंदिर प्रशासन पक्षर पुरी सिंहद्वार थाना एतला होइछि। सिंहद्वार थाना पुलिस घटनार तदंत करुथिबा जनापड़ी। आईन अनुजाई कार्यानुष्ठान नियाजबो बोली श्रीमंदिर प्रशासन पक्षर सूचना दि जाइछि। श्रीमंदिर भितरक क्यमेरा और मोबाइल फोन ब्यान थिबा बळे किभळि रत्न सिंहासन रे विराजित फोटो वायरल हला पुणि थरे श्रीमंदिर सुरक्षा व्यवस्था को नहीं प्रश्न उठी। वर्तमान श्रीमंदिर सर्वसाधारण दर्शन बंद रही तेबे फोटो केउ दिनर ताहा तदंत करबा आवश्यक। समय सरछि बुलेटिन कइ रखुछु। नमस्कार।